କଣ ପିଲାମାନେ ତମକୁ ଜଣା ଅଛି ଦୈନନ୍ଦିନ ଜୀବନରେ ଆମେ ଯୋଉ ଛତୁ ଖାଉଛେ, ଏ ଛତୁରେ ଖାଦ୍ୟର କେଉଁ ପୋଷକ ତତ୍ଵ ଅଛି? ଅର୍ଥାତ କାଲି ଯୋଉ ଭିଡ଼ିଓରେ ଆମେ ପଢ଼ିଥିଲେ ଛଅଟା ଯାକ ପଢ଼ିଥିଲେ ଖାଦ୍ୟର ପ୍ରକାର ହୋଇଥିବ, ସେଇ ଭିତରୁ କେଉଁ ସାର ଏଥିରେ ଅଛି? ତାହେଲେ ଭିଡ଼ିଓକୁ ଯଦି ୟାର ଆନ୍ସର ଜାଣିବା ପାଇଁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ, ୱେଲକମ୍ ଟୁ ଆର ଷ୍ଟଡି ଚ୍ୟାନେଲ। ତ ପିଲାମାନେ ଆଜି ଆମେ ଭିଡ଼ିଓ ଟୁ ଦେଖିବା ଏସିଏଲ୍ ଅର୍ଥାତ୍ ଲାଇଫ୍ ସାଇନ୍ସର, ଦଶମ କ୍ଲାସ୍ର ଜୀବ ବିଜ୍ଞାନର ଭିଡ଼ିଓ ପାର୍ଟ ଟୁକୁ ଆଜି ଆମେ ଦେଖିବା, ଯେଉଁଥିରେ ଆମେ ଆଜି ପଢ଼ିବା ସ୍ନେହ ସାର ବିଷୟରେ। ତ ସ୍ନେହ ସାର ବିଷୟରେ ଆଜି ଆମେ ପଢ଼ିବା। ଏ ଟପିକ୍କୁ ଆରମ୍ଭ କରିବା ପୂର୍ବରୁ କହିଦେଉଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆଜି ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତାହେଲେ ଏବେ ଦେଖିବା ଆଜିର ଟପିକ୍, ଯେଉଁ ଆମେ ପଢ଼ିଥିଲେ ସେଥିରେ ଆମର ଆଜି ଅଛି କ'ଣ ନା ସ୍ନେହ ସାର। ତାହେଲେ ବୁଝ, ସ୍ନେହ ସାର ବୁଝିବା ପୂର୍ବରୁ ପିଲେ ୟାର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ମୁଁ ପଢ଼େଇଥିଲି, ତୁମକୁ ମନେଥିବ, ଯେଉଁ ପ୍ରୋଟିନ୍ ବିଷୟରେ ପଢ଼ିଥିଲି ସେଥିରେ ଆମେ ଗୋଟେ ପଏଣ୍ଟ କହିଥିଲେ ଯେ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତୁମର ମନେଥିବ ଆମେ କହିଥିଲେ କ'ଣ ନା ଏମିନୋ ଅମ୍ଳ, ତାହେଲେ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମେ କହିଥିଲେ କ'ଣ ହେବ ଗଠନ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମର କ'ଣ ହେଉଛି ନା ପ୍ରୋଟିନ୍ ଗଠିତ। ତାହେଲେ ଏଠି ତମର ଗୋଟେ ପିଲେ ଗୋଟେ କ୍ୱେଶ୍ଚିନ୍ ଆସୁଛି କ'ଣ ନା ତମମାନେ ପଚାରୁଥିବ ଯେ କେତେଟା ମାଇଣ୍ଡରେ ତମମାନଙ୍କର ଥିବ ଗୋଟେ ଡାଉଟ୍ ନା କେତେଟା ଏମିନୋ ଅମ୍ଳ ମିଶିଲେ ଆମର କ'ଣ ହେବ ନା ପ୍ରୋଟିନ୍ ଅଣୁ ଗଠିତ ହେବ। ତାହେଲେ ବୁଝ, 20ଟା ଏମିନୋ ଅମ୍ଳ ଯଦି ଆମର ବା ଏମିନୋ ଏସିଡ଼ ଏକାଠିକି ହେବେ, ତେବେ ଯାଇକିନା ଆମର କ'ଣ ହେବ ନା ଗୋଟେ ପ୍ରୋଟିନ୍ ଅଣୁ ସହିତ ସେ ସମାନ ହେବ। ତାହେଲେ 20ଟା ଏମିନୋ ଏସିଡ଼ ଯଦି ଆମର ଗୋଟେ ଏମିନୋ ଅମ୍ଳର ଅଣୁ ଯଦି ମିଶିଲେ, ତାହେଲେ ଆମର କ'ଣ ହେବ ନା ଗୋଟେ ପ୍ରୋଟିନ୍ ଅଣୁ ସହିତ ସମାନ ହେବ। ତାହେଲେ ବୁଝ, ଆମ ବଡି ଭିତରେ ଆକ୍ଚୁଆଲି ଆଗରୁ କ'ଣ ନା ଅଲରେଡ଼ି 10ଟା ଏମିନୋ ଅମ୍ଳର ଅଣୁ ଅଲରେଡ଼ି ଥାଏ, ଆଉ ଯେଉଁ 10ଟା ରହିଲା ଏଇ 10ଟା ମିଶିଲା ପରେ ହେବ 20ଟା, 20ଟା ହେଲେ ଯାଇକିନା ଆମର ଗୋଟେ ପ୍ରୋଟିନ୍ ଅଣୁ ହେବ। ତାହେଲେ 10ଟା ଯଦି ଅଛି ଆମ ବଡିରେ ଅଲରେଡ଼ି ରିଜର୍ଭ ହେଇକିନା, ଆଉ ଯେଉଁ 10ଟା ଏଇଟା ଆମକୁ ଖାଦ୍ୟରୁ ମିଳେ, ସେଇଥିପାଇଁ ଆମେ କ'ଣ କହୁଛେ ନା ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ଆମକୁ କ'ଣ ହେବ ନା ଏଇ 10ଟା ଆମକୁ ମିଳିବ କ'ଣ ନା ଏଇ 10ଟା ଏମିନୋ ଅମ୍ଳ ମିଳିବ, ଯାହାଫଳରେ କି ପୂର୍ବର 10 ଆଉ ଏଇ 10 ସେ କ'ଣ ହେଉଛି ନା ମିଶିକିନା ଆମର 20ଟା ହେଇଯିବ, ଯାହାଫଳରେ କି ଗୋଟେ ପ୍ରୋଟିନ୍ ଅଣୁ ହେବ। ଏହିପରି ଭାବରେ ଆମର 10-10 ଆଡ୍ ହେଇ ଯିବ। ତାହେଲେ ଇଏ ଥିଲା ଆମର ପୂର୍ବର ଯେଉଁ ଛୋଟ ମୋଟ ଡାଉଟ୍ ଯେଉଁମାନଙ୍କର କରିଥିଲା, ଯେଉଁ ପଚାରିଥିଲା ସେଗୁଡ଼ାକ। ତାହେଲେ ଆଜି ଆମେ ଦେଖିବା ସ୍ନେହ ସାର ବିଷୟରେ। ତାହେଲେ ଆରମ୍ଭ କରିବା ସ୍ନେହ ସାର। ସ୍ନେହ ସାରର ଇଂଲିଶ ନାଁ ହେଉଛି କ'ଣ ନା ଲିପିଡ୍ସ ବା ଫ୍ୟାଟ୍ସ, ୟାକୁ ଆମେ ଲିପିଡ୍ସ କହିପାରିବା କିମ୍ବା ଫ୍ୟାଟ୍ସ ବି କହିପାରିବା। ତାହେଲେ ଯେମିତି ତୁମକୁ କହିଥିଲି ଯେ ଶ୍ୱେତ ସାର କାର୍ବୋହାଇଡ୍ରେଟ୍ସ ଆମର କ'ଣ କ'ଣ ହେଇଥିଲା ନା ସେଥିରେ CHO, ଏଇ ତିନିଟା ମିଶିଥିଲେ ଆମର କ'ଣ ହେଉଥିଲା ନା ଏଇ ତିନିଟା ଆମକୁ ଯଦି କିଏ ପଚାରୁଥିଲା ଶ୍ୱେତ ସାର କ'ଣ, ଆମେ କହୁଥିଲେ ଯେ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏମାନଙ୍କର ସମାହାରକୁ ନେଇକି ଆମର କ'ଣ ହେଉଥିଲା ନା କାର୍ବୋହାଇଡ୍ରେଟ୍ସ ବା ଶ୍ୱେତ ସାର ଗଠନ ହେଇଥିଲା। ସେଥିରେ ଆମେ ଯଦି ଏନ୍ ମିଶାଉଥିଲେ ତାହେଲେ ଏଇ ପର୍ଯ୍ୟନ୍ତ ଆମର କ'ଣ ହେଇଥିଲା ନା ପ୍ରୋଟିନ୍ ଅଣୁରେ ଗଠନ ହେଇଥିଲା, କାରଣ ଏମିନୋ ଅମ୍ଳ ଆମେ କହିଥିଲେ। ତାହେଲେ ଦେଖ ଏଇ ପର୍ଯ୍ୟନ୍ତ ତାହେଲେ ଆମର କ'ଣ ହେଇଥିଲା ନା ପ୍ରୋଟିନ୍ ହେଇଥିଲା। ପ୍ରୋଟିନ୍ ସହିତ ଏକ୍ସଟ୍ରା ଆଉ କ'ଣ ମିଶିବ ନା ଯଦି ଫସ୍ଫରସ୍ ଆଉ ଏସ୍ ସଲଫର ଏତକ ମିଶିଲା, ତାହେଲେ ଆମର କ'ଣ ହେବ ନା ସ୍ନେହ ସାର ତିଆରି ହେବ। ତାମାନେ ସ୍ନେହ ସାର ହେଉଛି ଗୋଟେ ଯୌଗିକ, ଯେଉଁ ଯୌଗିକର କ'ଣ କ'ଣ ଅଛି ନା ପ୍ରୋଟିନ୍ ପର୍ଯ୍ୟନ୍ତ ଯେତିକି ତାର ଅଛି ଅଣୁ ସଂଖ୍ୟା ସବୁଗୁଡ଼ାକ ଅଛି, ତା ସହିତ ଫସ୍ଫରସ୍ ଆଉ ସଲଫର ଅଛି, ତ ଏଇଟା ହେଉଛି କ'ଣ ସ୍ନେହ ସାର ଗଠିତ ଏମିତି ହେଉଛି। ଯଦି ଦେଖିବା କେଉଁ କେଉଁ ଖାଦ୍ୟରେ ଆମକୁ ସ୍ନେହ ସାର ମିଳୁଛି, ତାହେଲେ ସ୍ନେହ ସାର ଜାତୀୟ ଖାଦ୍ୟ ଆମେ କ'ଣ କ'ଣ ଦେଖିବା ନା ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଘିଅ ଆଉ ଅଣ୍ଡାର ହଳଦିଆ ଅଂଶ। ତାହେଲେ ୟା ପୂର୍ବରୁ ମୁଁ କହିଥିଲି ତୁମକୁ ଯେ ଅଣ୍ଡାର ଗୋଟେ ଥିଲା କ'ଣ ଧଳା ଅଂଶ କହିଥିଲି ଏମିତି ଥିଲା, ତାହେଲେ ଏଇ ହଳଦିଆ ଅଂଶରେ ଆମର ଆଜି କ'ଣ ଆସିବ ନା ଏଥିରେ ଆସିବ ଆମର ସ୍ନେହ ସାର ବା ଲିପିଡ୍ସ ବା ୟାକୁ ଆମେ ଫ୍ୟାଟ୍ସ ବୋଲି ବି କହିପାରିବା। ତାହେଲେ ତୁମକୁ ସ୍କ୍ରିନ୍ରେ କିଛି ଦେଖାଯାଉଥିବ ଚିତ୍ର, ଏ ଚିତ୍ର ଗୁଡ଼ାକ ହେଉଛି କ'ଣ ନା ସ୍ନେହ ସାର ବା ଲିପିଡ୍ସର। ତାହେଲେ ଏବେ ଦେଖିବା ତାର କାର୍ଯ୍ୟ। ତାହେଲେ ବୁଝ, ଯଦି ଖାଦ୍ୟ କହିବା ତାହେଲେ ଆଉ ଗୋଟେ ପଏଣ୍ଟ ବି ଏଥିରେ କହିପାରିବା ଖାଦ୍ୟ, ଯେ ଯେତିକି ଆମର ସବୁ ତେଲ ଜାତୀୟ ଖାଦ୍ୟ ଯେତିକି ରହିଲା ବା ଯେଉଁଥିରୁ ତେଲ ନିର୍ଗତ ହେଉଛି ବାହାରୁଛି, ସେଗୁଡ଼ାକ ସବୁ କେଉଁଥିରେ ଯିବ ଆମର ସ୍ନେହ ସାର ଯିବ, ଯେମିତି ଆମର ଆସିବ ସୋରିଷ, ନଡ଼ିଆ, ରାଶି ଏଗୁଡ଼ା। ତାହେଲେ ଇଏ ଥିଲା କ'ଣ ନା ଖାଦ୍ୟ। ବର୍ତ୍ତମାନ ଦେଖିବା କାର୍ଯ୍ୟ। ତାହେଲେ କ'ଣ ସ୍ନେହ ସାରର କାର୍ଯ୍ୟ ଅଛି ଆମ ବଡି ଭିତରେ ବା ଶରୀର ଭିତରେ ସ୍ନେହ ସାରର କାର୍ଯ୍ୟ କ'ଣ ବା କରେ କ'ଣ କ'ଣ ସେ? ତାହେଲେ ଦେଖ, ଯଦି ପଏଣ୍ଟ ନମ୍ବର ୱାନ୍କୁ ଦେଖିବା ତାହେଲେ ଆମର କ'ଣ ଆସିବ ନା ସେ କହୁଛି କୋଷ ଝିଲିର ଗଠନ, ଅର୍ଥାତ୍ ଆମର ଯେଉଁ କୋଷର ଝିଲି ଅଛି ଅର୍ଥାତ୍ ବାହ୍ୟ ଆବରଣ, କୋଷର ବାହ୍ୟ ଆବରଣକୁ କ'ଣ କହିବା ନା କୋଷ ଝିଲି କହିବା। ସେ କହୁଛି କୋଷ ଝିଲି ଗଠନ କରିବାରେ କିଏ ସାହାଯ୍ୟ କରେ ନା ଏ ଲିପିଡ୍ସ ବା ସ୍ନେହ ସାର ସାହାଯ୍ୟ କରେ। ଯଦି ପଏଣ୍ଟ ଟୁକୁ ଦେଖିବା ଶରୀରକୁ ସିଏ କ'ଣ କରେ ନା ଶକ୍ତି ମଧ୍ୟ ଯୋଗାଏ। ତା ଥାର୍ଡ ପଏଣ୍ଟକୁ ଯଦି ଦେଖିବା ତାହେଲେ ଆମର ଯେତିକି ଇଣ୍ଟର୍ନାଲ ଅର୍ଗାନ ରହିଲା ଅର୍ଥାତ୍ ଆଭ୍ୟନ୍ତରୀଣ ଅଙ୍ଗ ରହିଲା, ସେଗୁଡ଼ିକୁ ମଧ୍ୟ ପ୍ରୋଟେକ୍ଟ ବା ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ କିଏ ନେଇଛି ନା ଆମର ସ୍ନେହ ସାର ନେଇଛି। ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରେ। ଯେଉଁ ଶୀତ ଦିନେ ଆମକୁ କିଛି ଲୋକ କୁହନ୍ତି ଯେ ଆମକୁ ଶୀତ ଲାଗୁଛି, ଆଉ କିଛି ଲୋକ କୁହନ୍ତି ଆମକୁ କ'ଣ ନା ଗରମ ହେଉଛି, ତା
এই যে ডিফরেন্সটা দেখা যায় এটা কাজ যুগে দেখা যায় না স্নেহসার বা লিপিডস যুগ দেখা যায় তাহলে এই যে পয়েন্টটা আছে এটা আমি বর্তমান বুঝিবা তা সহ ইয়া পছর কনসেপ্ট কু বুঝিবা তো পিলামানে এবে দেখিবা স্নেহসারর কনসেপ্ট তাহলে বুঝো স্নেহসার কেমতি আম বডি কু কোন না উষুম প্রদান করুছি তা সহ স্নেহসার কেমতি আম বডি কু শক্তি প্রদান করুছি ইয়ার কনসেপ্ট বর্তমান আমি পড়িবা তাহলে এবে পড়িবা আমি কোন দুইটা কনসেপ্ট পড়িবা গোটে হচ্ছে স্নেহসার কেমতি বডি কু উষুম দৌছি আউ কেমতি স্নেহসার কোন না বডি কু শক্তি যোগাউছি তাহলে দেখো যো আমর স্নেহসার জাতীয় খাদ্য খাইলা পরে যো স্নেহসার আম বডি রে তৈরি হব সে কোন করিব না যো চম অছি আমর বা চর্ম অছি এ চর্ম তলে চর্মর তলে কোন করিব না গুটে চর্বির আস্তরণ অর্থাৎ আবরণ তৈরি করিব অর্থাৎ গোটে ইয়ে কোন করিব না গোটে স্তর গোটে এমনি স্তর তৈরি করিব কোড়ি না চম তলে গোটে চর্বির স্তর তৈরি করিব আচ্ছা তোমাকে ভুল আর জনা থিব চর্বিটা হচ্ছে পিলে গোটে কথা কোন মনে রখ ইয়ে হচ্ছে তাপ অপরিবাহী তাপ অপরিবাহী ইয়ে হচ্ছে আমার কোন তাপ অপরিবাহী যা ফলে ইয়ে কোন হব না তাপ অপরিবাহী যুগ ইয়ে কোন করিব না বডি কু কোন করিব না হিট করিব অর্থাৎ উষুম রখিব তাহলে ইয়ে কোন করিব না বডি কু উষুম রখিব কেমনি না মু কহিলি যে স্নেহসার জাতীয় খাদ্য খাই সারা পরে চর্ম তলে কোন হয় না চর্বির গোটে আস্তরণ সৃষ্টি হয় এই আস্তরণটা যোগ আমার কোন হয় না বডিরে মোটাপণ বি দেখা যায় তা সহ বডি কু ইয়ে উষুম বি দিয়ে তাহলে তোমাদের জানিথিব যে মোটা লোক খরাদিনে তাঁকু বহুত অধিক পরিমাণে গরম লাগে কম পাই পেলে ইয়া পছর কারণ কই দেউছি তাহলে যে মোটা লোক রহিলে সেমানকর কোন হুয়ে না ধরাযাও এইটা তাঁকর বডি আসিলা বডি সেপ আসিলা তাহলে এইটু যদি তাঁকর দেখিবা পেট দেখিবা মনকর এটা হলো তাঁকর পেট এইটু হলো তাঁকর পেট আরম্ভ তাহলে এইটু তাহলে এইটু এই পর্যন্ত যে পেট রহিলা তাহলে তোমার স্ক্রিন উপরে বি দেখা যাচ্ছে পেটর তিনটা লেয়ার দেখো স্ক্রিন উপরে দেখা যাচ্ছে তাহলে এই যে তিনটা লেয়ার রহিলা এ তিনটাক লেয়ার ভিতর প্রথম লেয়ার দ্বিতীয় লেয়ার তিনটাক হচ্ছে কোণ না গোটে গোটে চর্বির লেয়ার সবুগুড়াক গোটে গোটে চর্বির লেয়ার যা ফলে কম হচ্ছে না এই যে চর্বি যুগ আমার মোটাপণ দেখা যাচ্ছে অর্থাৎ গোটে লোক মোটা যে দেখা যায় তাহলে কম পাই না এই চর্বি যুগ এই চর্বিটা আমি কেমনি তৈরি হচ্ছে না স্নেহসার জাতীয় খাদ্য খাইবা যুগ আমার চর্বিটা তৈরি হচ্ছে তাহলে এবে দেখলে মোটাপণ কারণ পুঁ দেখবা মোটাপণ বিষয়ে আলোচনা করে কিন্তু তা পূর্বর দেখবা শরীরের শক্তি কিপর তৈরি হচ্ছে তাহলে যে স্নেহসার আমার রহিলা পিলে দেখ যে স্নেহসার রহিলা এ স্নেহসার কোণ হচ্ছে না যেতবে স্নেহসার জাতীয় খাদ্যর জারণ ঘটে অর্থাৎ অক্সিডেশন হব অর্থাৎ কোষীয় শোষণ মানে কোষরে যেতবে আমি অম্লজান যে গ্রহণ করছে ও টু এটি লিখি দিয়েছি অলরেডি ও টু কোষীয় শোষণরে যেত স্নেহসারটা জারণ হব কাহ সহ না ও টু সহ মিশিব তাহলে সেতবে সি কম করি না শক্তি প্রদান আম বডি কু করিব তাহলে এবে তোম আগে পিলে দেখ স্ক্রিন উপরে দেখা যাচ্ছে কোণ না কতগুলো চিত্র বর্তমান মু কহিবি সেই চিত্রগুড়াক ঠিকসে দেখিব তাহলে প্রথম চিত্রকু দেখ ভালো ভাবে প্রথম চিত্র তোমাকে পিলে দেখা যাচ্ছে কোণ না প্রথম চিত্র তোমার থিব যে দুইটা চিত্র দেখা হচ্ছে চিত্র ওয়ান আউ টু দুইটা কম্পেয়ার করা হয়েছে তাহলে প্রথম চিত্রকু দেখ প্রথম চিত্র কেমতি লোকটা দিশুছে আর দ্বিতীয় চিত্র কেমতি দেখা যাচ্ছে দেখিল সমস্তে তাহলে প্রথম চিত্র দেখো যে দেখা যাচ্ছে প্রথমে যে ফটো অছি তাহলে ইয়ে কোণ হচ্ছে না ইয়ে হটাকট দিশুছে অর্থাৎ আজ ইউজুয়াল যেমনি গোটে বডি রহিবা কথা গোটে মানুষের সেমনি নর্মাল হিসাব রয়েছে অর্থাৎ ইয়ে আকু যদি কহিবা আমি বাহুবলি বডি বি কইপারিবা হ্যাঁ না তাহলে কিন্তু সেকেন্ড পয়েন্ট কু যে অছি তাকু দেখো সেকেন্ডরে যদি দেখুছে তাহলে ইয়ে আমার কোণ না আবশ্যকতা ঠারু অধিক আছে অর্থাৎ ইয়ার অর্থ ইয়ে আমার কুম্ভকর্ণ ভাইয়া হয়েছে হ্যাঁ না তাহলে এই কুম্ভকর্ণ ভাইয়া যে হয়েছে তাহলে ইয়া পছর কারণ কোণ না স্নেহসার স্নেহসারের যে চর্বি হচ্ছে এই চর্বির তিনটা স্তর ইয়াডি বহুত পরিমাণের হয়ে যাই যা ফলে কোণ না ইয়ার মোটাপণ হয়েছে এবে দেখিবা দ্বিতীয় চিত্রকু তাহলে এবে দেখো দ্বিতীয় চিত্র যে দ্বিতীয় চিত্রের আমি দুই জন মহিলাকে আমি নেই যে মহিলা মহাশয়ঙ্কু নেই যে তাহলে তাহলে দেখো প্রথমে যে অছি সে কেমতি দিশুছি আর দ্বিতীয় যে অছি সে কেমতি দিশুছি তাহলে প্রথমে যে অছি তোমাকে দেখা যাচ্ছে মোটাপণ ইয়াডি দেখা যাচ্ছে অর্থাৎ এ আঙ্কু আমি মডর্ন পুতুনা বলে কইপারিবা হ্যাঁ তাহলে পুতনা গোটে রাক্ষসণীর না তাহলে ইয়ে হচ্ছে কোণ না মোটাপণ ইয়াঙ্কটি হচ্ছে অর্থাৎ ইয়ে কোণ না স্নেহসার যে চর্বি আমার রহিলা তাহলে চর্বি আইর ইয়াঙ্কর তিনোটি স্তর অলরেডি হয়ে যাইছি যেটি যে কারণ যোগ ইয়ে মোটা দিশুচার আর সেকেন্ড কু যদি দেখা ইয়ে আমার পুরা স্লিম আজুয়াল পুরা মডেল ভাইয়া হ্যাঁ না তাহলে ইয়ে লা আমার কোণ না প্রথম আর দ্বিতীয় চিত্রের আমি বুঝিগলে এথর ভালো ভাবে স্নেহসারর গুণ তো পেলে মানে এবে দেখিবা তৃতীয় চিত্র তৃতীয় চিত্র ভালো ভাবে দেখো তৃতীয় চিত্রে তুমি দেখিপারুথ দুইটা অছি কোণ না গোটে পতলা ফটো অছি গোটে মোটা ফটো অছি তাহলে এটি কুয়া হচ্ছে কোণ না যে বডি আমি কহিলে যে স্লিম আউ ফ্যাট তাহলে আমি পড়িলে স্নেহসার ইংলিশ ফ্যাট ফ্যাট অর্থ মোটা এটি ফ্যাটস অর্থাৎ ফ্যাটর কারণ বি হচ্ছে কোণ না ফ্যাটর কারণ ফ্যাটস হ্যাঁ না তাহলে মোটার কারণ হচ্ছে কোণ না শ্বেতসার তাহলে দেখ সরি স্নেহসার তাহলে এটি হচ্ছে কোণ না তোমাকে যে ফটো এবে বর্তমান দেখা হয়েছে স্ক্রিন উপরে তাহলে এটি আমি দেখুছে যে
ଗୋଟେ ପତଳା ଲୋକ ଅଛି ଆଉ ଗୋଟେ ମୋଟା ଲୋକ ଅଛି, ତାହେଲେ ଏଠି ଆମର ଯେଉଁ ପତଳା ଆଉ ମୋଟା ଲୋକ ରହିଲେ, ଏଥିରୁ ଜଣା ପଡ଼ିଗଲା ଯେ ଯେଉଁ ଗୋଟେ ମଣିଷ ଚାହିଁଲେ ସ୍ଲିମ୍ ହେଇପାରିବ, ଚାହିଁଲେ ଫ୍ୟାଟ୍ ହେଇପାରିବ, ଏ ସବୁ ନୁହଁ। ତାହେଲେ ଏଇଟା ଡିପେଣ୍ଡ କରେ କାହା ଉପରେ, ନା ତା ନିଜ ଉପରେ ଡିପେଣ୍ଡ କରେ ଯେ ସେ ସ୍ଲିମ୍ ହବ ନା ଫ୍ୟାଟ୍ ହବ। ଅର୍ଥାତ୍ ଯେଉଁ ଖାଦ୍ୟ ଗୁଡ଼ିକ ଫଟୋ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ଖାଦ୍ୟ ଗୁଡ଼ିକୁ ତମେ ଯଦି ଅଧିକ ପରିମାଣରେ ଖାଇବ, ଆବଶ୍ୟକତା ଠାରୁ ଅଧିକ ଖାଇବ, ତାହେଲେ ତମେ କ'ଣ ହେଇଯିବ ନା ମୋଟା ହେଇଯିବ। ଯଦି କମ୍ ଖାଉଛ ତାହେଲେ କ'ଣ ହେଉଛି, କମ୍ ନୁହେଁ, ଯେତିକି ଦରକାର ଆବଶ୍ୟକ ସନ୍ତୁଳନ ରକ୍ଷା କରି ଖାଇବ, ତାହେଲେ ତମର କ'ଣ ବଡି ସ୍ଲିମ୍ ହେଇ ରହିବ। ତ ପିଲାମାନେ ଏବେ ଦେଖିବା 4 ନମ୍ବର ପଏଣ୍ଟ ଆମର ଯେଉଁଟା ଆସିଥିଲା ଧାତୁ ସାର। ଧାତୁ ସାର ଇଂଲିଶ ହେଉଛି କ'ଣ ନା ମିନେରାଲ୍ସ, ତାହେଲେ ବୁଝ। ତାହେଲେ ଯଦି ଦେଖିବା ଧାତୁ ସାର ଆମକୁ କେଉଁ କେଉଁ ଖାଦ୍ୟରେ ମିଳେ, ତାହେଲେ ଆମର ଆସିବ ଖାଦ୍ୟ କ'ଣ କ'ଣ, ତା ପୂର୍ବରୁ ଜାଣିବା ଧାତୁ ସାର କ'ଣ। ପିଲେ ଧାତୁ ସାର ହେଉଛି କ'ଣ ନା, ଏଇ ପର୍ଯ୍ୟନ୍ତ ଯେଉଁ ଆମେ ପଢ଼ିଲେ ସ୍ୱତ ସାର, ପୃଷ୍ଟି ସାର, ତାପରେ ଯେଉଁ ସ୍ନେହ ସାର, ଏଗୁଡ଼ାକ ସବୁ ଗୁଡ଼ାକର ମିକ୍ସଚର ୟାକୁ ଆମେ କହିବା। ଅର୍ଥାତ୍ ସବୁ ଗୁଡ଼ାକ ମିଶିଲା ପରେ ଆମର ଆସିବ ନା କ'ଣ ନା ଧାତୁ ସାର ବା ମିନେରାଲ ଆସିବ। ସେଗୁଡ଼ାକର କମ୍ବିନେସନ ସବୁ ମିଶ୍ରଣଟାରେ ହିଁ ଆମର ତିଆରି ହେଉଛି କ'ଣ ନା ଧାତୁ ସାର ତିଆରି ହେଉଛି। ଅର୍ଥାତ୍ ଯେଉଁ ଆମେ ନବା ଧାତୁ ସାର ପାଇଁ ଖାଦ୍ୟ ନବା, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଯେଉଁ ଆମେ ପଢ଼ିଥିଲେ ପୋଷକ ଖାଦ୍ୟର ପ୍ରକାର ଭେଦରେ ପଢ଼ିଥିଲେ, ସେଗୁଡ଼ାକର ଇଏ ଗୋଟେ ଗୋଟେ ଅଂଶ ହେଇଥିବେ। ଅର୍ଥାତ୍ ଧାତୁ ସାରର ଖାଦ୍ୟ ଯଦି ମୁଁ କହିବି, ତାହେଲେ କ'ଣ କ'ଣ ଆସିବ, ତାହେଲେ ଏଥିରେ ଆମର ଆସିବ କ'ଣ, ଆଳୁ, କ୍ଷୀର, ଅଣ୍ଡା, ଲହୁଣୀ ଇତ୍ୟାଦି ଆଗକୁ ଆଗକୁ ମଧ୍ୟ ବହୁତ ଅଛି। ତାହେଲେ ଏଇ ଯେଉଁ ଗୁଡ଼ାକ ନେଲି ଏବେ ଡିସ୍କସ୍ ଟିକେ କରିଦେବା, ତାହେଲେ ଯେଉଁ ଆଳୁ ମୁଁ କହିଲି, ତାହେଲେ ଆଳୁରେ ଆମର ପ୍ରଚୁର ପରିମାଣରେ କ'ଣ ଥାଏ, ଶ୍ୱେତ ସାର ବା କାର୍ବୋହାଇଡ୍ରେଟ୍ସ ଯାହାକୁ କହୁଛୁ ଆମେ, ଭଲ ଭାବରେ ତମକୁ ଜଣାଥିବ। ତାହେଲେ ଆଳୁରେ ଆମର କ'ଣ ରହିଲା, ଶ୍ୱେତ ସାର। ଯଦି ଦେଖିବା ସେକେଣ୍ଡକୁ କ୍ଷୀରକୁ, କ୍ଷୀରରେ ଆମର କ'ଣ ଅଛି, ପ୍ରୋଟିନ୍ ଅଛି, ଯେଉଁଟାକୁ ଆମେ କ'ଣ କହୁଛେ ପୁଷ୍ଟି ସାର, ତାହେଲେ ଆମର ଏତେ ରହିଲା ପ୍ରୋଟିନ୍ ବା ପୁଷ୍ଟି ସାର। ଯଦି ଅଣ୍ଡାକୁ ଦେଖିବା, ଆଜ୍ ୟୁଜୁଆଲ୍ ପ୍ରୋଟିନ୍ ଅଛି, ତାହେଲେ ଲହୁଣୀରେ ଆମର କ'ଣ ଅଛି, ସ୍ନେହ ସାର। ବୁଝିପାରିଲ, ତାହେଲେ ସ୍ନେହ ସାର, ପ୍ରୋଟିନ୍, ପୃଷ୍ଟି ସାର, ଶ୍ୱେତ ସାର, ଏଗୁଡ଼ାକ ସବୁ ମିକ୍ସ ହେଇକିନା ଏଇ ଖାଦ୍ୟରେ ଅଛି। ତା ମାନେ ଧାତୁ ସାର ଜାତୀୟ ଖାଦ୍ୟ ଆମର କ'ଣ ଯିବ ନା, ଶ୍ୱେତ ସାର ଜାତୀୟ ଖାଦ୍ୟ ଯିବ, ସ୍ନେହ ସାର, ପୃଷ୍ଟି ସାର, ଆଉ ଯେଉଁ ଗୁଡ଼ାକ ରହିଲା ସବୁ ରେଷ୍ଟ ଖାଦ୍ୟ ଆଇଟମ୍ ରହିଲା, ଏଗୁଡ଼ାକ ମଧ୍ୟ ଆମର କେଉଁଥିରେ ଯିବ ନା ଧାତୁ ସାରରେ ଯିବ। ଯଦି ବର୍ତ୍ତମାନ ଦେଖିବା ଯେ ଧାତୁ ସାରର କାମ କ'ଣ ନା, ଧାତୁ ସାର ଆମର ଗୋଟେ ପ୍ରକାର ଧାତୁ ସାର, ତା ମାନେ ବିଭିନ୍ନ ପ୍ରକାର ଯଦି ଆମେ କହିଲେ ପୋଷକ ତତ୍ତ୍ୱ ଅଛି, ତାହେଲେ ବିଭିନ୍ନ ପ୍ରକାର ସେଇଭଳି ଭାବରେ ଆମର କ'ଣ ନା ଧାତୁ ସାର ପାଇଁ ଦରକାର। ତାହେଲେ ଯେଉଁ ବିଭିନ୍ନ ପ୍ରକାର ଆୟନ ଗୁଡ଼ାକ ଦରକାର ବା ବିଭିନ୍ନ ପ୍ରକାର ଅଣୁ ଆମକୁ ପୋଷକ ତତ୍ତ୍ୱ ଦରକାର, ସେଗୁଡ଼ିକ ଭିତରେ ଯଦି ଆମେ ଦେଖିବା, ତାହେଲେ କ୍ୟାଲସିୟମ ଆମର ଦରକାର କ'ଣ ପାଇଁ ନା, ଦାନ୍ତ ଆଉ ହାଡ଼ର ଗଠନ ପାଇଁ। ଅର୍ଥାତ୍ ଆମର ଯେଉଁ ଦାନ୍ତ ଗଠନ ହେଇଛି ସେଇଟା କେଉଁଥିରେ ତିଆରି ହେଇଛି ନା, କ୍ୟାଲସିୟମରେ ତିଆରି ହେଇଛି। ତାହେଲେ ଯଦି ଦେଖିବା ସେକେଣ୍ଡରେ ଯିବା ଲୁହାକୁ, ତାହେଲେ ଲୁହା ଆମର କ'ଣ ହବ ନା, ଏଫ୍ ୟୁ ଯେଉଁଟା କ'ଣ କହୁଛି, ତାହେଲେ ଏଇ ଲହୁ ଅଂଶଟା କ'ଣ ହେଉଛି, ପିଲେ ଲହୁ ଅଂଶଟା ଆମର ଆର୍ବିସି, ଆର୍ବିସି କହିଲା ଭିତରେ ରେଡ୍ ବ୍ଲଡ୍ କର୍ପସେଲ୍ସ, ଯେଉଁଟାକୁ ଆମେ କହୁଛେ କ'ଣ, ଲୁହିତ ରକ୍ତ କଣିକା। ତାହେଲେ ଏଇ ଯେଉଁ ଲୁହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ଗଠନ ବା ହିମୋଗ୍ଲୋବିନ୍ର ଅବସ୍ଥିତି ଜଣେଇବ କିଏ ନା, ଏଇ ଲହୁ ଦ୍ୱାରା ଜଣାଯାଏ। ତୃତୀୟକୁ ଯଦି ଯିବା ଫସ୍ଫରସ୍କୁ, ପିକୁ ଯିବା, ତାହେଲେ ପିର କାମ କ'ଣ ନା, ଏଇ ଯେଉଁ ଫସ୍ଫରସ୍ ଏହାର କାମ ହେଉଛି ନା, ବଡି ଭିତରେ ଆମର ଡିଏନ୍ର ମରାମତି କରିବ, ତା ସହିତ ନୂଆ ଡିଏନ୍କୁ ଷ୍ଟ୍ରକ୍ଚର୍କୁ ସବୁ କ'ଣ କରିବ ନା, ତିଆରି କରିବ। ଯଦି ଚତୁର୍ଥ ତାପରେ ପଏଣ୍ଟକୁ ଯିବା ସୋଡ଼ିୟମକୁ, ସୋଡ଼ିୟମ ହେଉଛି ଆମର ସଂକେତ ଏନ୍ଏ, ତାହେଲେ ସୋଡ଼ିୟମ ହେଉଛି କ'ଣ ନା ଏନ୍ଏ। ତାହେଲେ ଏ ସୋଡ଼ିୟମର କାମ କ'ଣ ନା, ବଡି ଭିତରେ ଯେଉଁ ପିଏଚ୍ ବାଲାନ୍ସ କରିବ, ଇଏ ପିଏଚ୍ କ'ଣ ପିଲେ ବୁଝ, ଆଗ ପିଏଚ୍ ନିୟନ୍ତ୍ରଣ କରିବ ହେଉଛି କାହାର କାମ ନା, ସୋଡ଼ିୟମ। ତାହେଲେ ପିଏଚ୍ ହେଉଛି ଗୋଟେ ସ୍କେଲ, ଯେଉଁଠି ଆମର କ'ଣ କରାଯାଏ ନା, ପିଏଚ୍ର ଅର୍ଥ ହେଉଛି ପୋଟେନ୍ସ, କ୍ଷମତା, ଯେଉଁଠି ଆମକୁ ଅମ୍ଳ ଆଉ କ୍ଷାରକ ମାପିବା ପାଇଁ ଯେଉଁ ସ୍କେଲଟା ବ୍ୟବହାର କରାଯାଏ ତାକୁ ଆମେ କହିବା ପିଏଚ୍ ସ୍କେଲ। ତାହେଲେ ଆମ ବଡ଼ିର ବି ପିଏଚ୍ ସେମିତି ଅଛି, ଯେମିତି ଆମେ କହିବା 5.5, 5.6 ଏମିତି ବିଭିନ୍ନ ପ୍ରକାର ଅଛି, ଠିକ୍ ସେଭଳି ଭାବରେ ଆମ ବଡ଼ିର ମଧ୍ୟ କ'ଣ ଅଛି ନା ପିଏଚ୍ ଅଛି। ତାହେଲେ ଏଇ ପିଏଚ୍କୁ ନିୟନ୍ତ୍ରଣ, ଅର୍ଥାତ୍ ଅମ୍ଳ ନୁହେଁ କି କ୍ଷାର ନୁହେଁ କି ପ୍ରଶମିତ ହବ, ତାହେଲେ ଏଗୁଡ଼ାକ ନିୟନ୍ତ୍ରଣ କିଏ କରିବ ନା, ଆମର ସୋଡ଼ିୟମ ଯେଉଁ ରହିଲା ସେ ନିୟନ୍ତ୍ରଣ କରିବ। ତାହେଲେ ବର୍ତ୍ତମାନ ଯଦି ଦେଖିବା ଲାଷ୍ଟକୁ, ତାହେଲେ ଦେଖିବା ଆମର ଆଉ ଗୋଟେ ରହିଲା କ'ଣ ନା, ପଟାସିୟମ, ଯେଉଁଟାକୁ ଆମେ କହିବା ତାର କ'ଣ ନା, କେ ହେଉଛି ତାର ସଂକେତ। ତାହେଲେ ପଟାସିୟମର କାମ କ'ଣ ନା, ହାର୍ଟବିଟ୍, ଆମର ଯେଉଁ ହାର୍ଟବିଟ୍କୁ କଣ୍ଟ୍ରୋଲ କରିବ କିଏ ନା, ପଟାସିୟମ, ଅର୍ଥାତ୍ ହୃତ୍ସ୍ପନ୍ଦନକୁ ଆମର କ'ଣ କରିବ ନା, ଇଏ ନିୟନ୍ତ୍ରଣ କରିବ। ତୁମେ ଯେଉଁ ପ୍ରତିକ୍ରିୟା ଅନୁସାରେ ଯଦି ଦେଖିବ, ତାହେଲେ ଆମର କ'ଣ ହେଉଛି ନା, କେ ଆଗ ଆସିବ, ତାପରେ ସୋଡ଼ିୟମ ଆସିବ, ଯେଉଁ ଆମେ କହୁଛେ ଏନ୍ଏ, ଏଗୁଡ଼ା ବି ଆମର ପ୍ରତିକ୍ରିୟାଶୀଳତା ଅନୁସାରେ ଅଛି। ତ ପିଲାମାନେ ଏବେ ସମରାଇଜ୍ କରିଦେବା ଧାତୁ ସାରକୁ, ତାହେଲେ ଧାତୁ ସାର ହେଉଛି କ'ଣ ନା, ମୁଁ କହିଲି ଧାତୁ ସାର ହେଉଛି ଆମର ଗୋଟେ ମିକ୍ସଚର, ଯେଉଁଟା ହେଉଛି ଶ୍ୱେତ ସାର, ପୃଷ୍ଟି ସାର, ସ୍ନେହ ସାର, ଏଗୁଡ଼ାକର ସବୁ ମିଶ୍ରଣ ଦ୍ୱାରା ଗଠିତ। ଯଦି ଧାତୁ ସାର ଖାଦ୍ୟ ଦେଖିବା, ତାହେଲେ ଆମର ଶ୍ୱେତ ସାର ଯାହା ଖାଦ୍ୟ ଆସିବ, ସ୍ନେହ ସାର, ପୃଷ୍ଟି ସାର, ଏଗୁଡ଼ାକର ଯାହା ଖାଦ୍ୟ ଆସିବ, ସବୁଗୁଡ଼ାକ ଖାଦ୍ୟ ସାର ଖାଦ୍ୟ ଆସିବ ଆମର କ'ଣ ନା, ଧାତୁ ସାର ଖାଦ୍ୟରେ ଆସିବ। ଯଦି ଏହାର କାର୍ଯ୍ୟ ଦେଖିବା, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟ ଏହାର ହବ, ଯେଉଁଥିପାଇଁ ଆମର ବିଭିନ୍ନ ପ୍ରକାର ସବୁ ଅଛି। ତାହେଲେ କ୍ୟାଲସିୟମ ଆମର କ'ଣ କରିବ ନା, କ୍ୟାଲସିୟମ ରହିବ ଦାନ୍ତ ଆଉ ହାଡ଼ ପାଇଁ, ଲହୁ ରହିବ ଆର୍ବିସି ଆମର ଯେଉଁ ଲୁହିତ ରକ୍ତ କଣିକା ରହିଲା, ସେଥିରେ ଆମର କ'ଣ ହେଉଛି ନା, ହିମୋଗ୍ଲୋବିନ୍ର ଗଠନ ପାଇଁ ରହିବ। ଫସ୍ଫରସ୍ର କାମ ହେଉଛି ଆମ ବଡି ଭିତରେ ଯେଉଁ ଡିଏନ୍ଏ ଅଛି ତାକୁ ତିଆରି କରିବ କିମ୍ବା ମରାମତି କରିବ, ତାକୁ ଆବଶ୍ୟକ ପୋଷକ ତତ୍ତ୍ୱ ସବୁ ଯୋଗାଇବା କାମ କାର ନା ଫସ୍ଫରସ୍ର। ତାହେଲେ ଯଦି ଦେଖିବା ସୋଡ଼ିୟମକୁ, ତାହେଲେ ସୋଡ଼ିୟମ ବଡିର ପିଏଚ୍ ବାଲାନ୍ସ କଣ୍ଟ୍ରୋଲ କରିବ, ବଡିର ପିଏଚ୍ କେତେରୁ କେତେ ଭିତରେ ରହିବ, ବଢ଼ିଯିବନି କି କମିବନି। ଯଦି ପଟାସିୟମକୁ ଦେଖିବା, ତାହେଲେ ପଟାସିୟମ କ'ଣ କରିବ ନା, ବଡିର ହାର୍ଟବିଟ୍କୁ, ଆମ ଶରୀର ଭିତରେ ହୃତ୍ସ୍ପନ୍ଦନର ହାରକୁ ଇଏ କ'ଣ କରିବ ନା, କଣ୍ଟ୍ରୋଲ କରିବ। ତ ଆଶା କରୁଛି ଧାତୁ ସାର ଭଲସେ ବୁଝିପାରୁଥିବ। ଏବେ ଦେଖିବା ପଞ୍ଚମ ପଏଣ୍ଟକୁ। ତ ପିଲାମାନେ ଏବେ ଦେଖିବା
ପାଞ୍ଚ ନମ୍ବର ପଏଣ୍ଟରେ ଅଛି ଭିଟାମିନ୍। ଭିଟାମିନ୍ ବିଷୟରେ ଜାଣିବେ ତାହେଲେ ଭିଟାମିନ୍ ବିଷୟରେ ଡେଲି ଲାଇଫରେ ତୁମେ ପ୍ରଥମେ ଶୁଣିଥିବ ଏ ନାଁଟା ଭିଟାମିନ୍କୁ ଇଂଲିଶରେ ବି ଭିଟାମିନ୍ କୁହାଯାଏ ତାହେଲେ ବୁଝ ଆଗ ଭିଟାମିନ୍ କ'ଣ। ତାହେଲେ ଭିଟାମିନ୍ ହେଉଛି କ'ଣ ନା ଭିଟାମିନ୍ ହେଉଛି ଯେତିକି ଆମର ଖାଦ୍ୟ ଆମେ ଖାଇଲେ ଯେମିତି ଆମେ କହିଲେ ଯେ ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ଚାରି ନମ୍ବର ପଏଣ୍ଟରେ ପଢ଼ିଲେ ତାହେଲେ ଆମେ ଯେଉଁ ମିନେରାଲ୍ସ ପଢ଼ିଥିଲେ ସେଇ ମିନେରାଲ୍ସରେ ଯେମିତି ଆମର ଆସିଲା ଧାତୁସାର ବିଷୟରେ ଯେଉଁ ପଢ଼ିଥିଲେ ସେ ଧାତୁସାର ଯେମିତି କହିଲା ଯେ ସିଏ ଗୋଟେ ମିକ୍ସଚର ତାହେଲେ ଭିଟାମିନ୍ ବି ହେଉଛି ସବୁ ପ୍ରକାର ଭିଟାମିନ୍ର ଗୋଟେ ମିକ୍ସଚର ତାହେଲେ ମିଶ୍ରଣ। ତାହେଲେ ବୁଝ ତାହେଲେ ଏଠି କହୁଛି ନା ଆମ ବଡି ଭିତରେ ଯେଉଁ କୋଷ ରହିଲା ଏଇ କୋଷର କୋଷର କ'ଣ ନା ଯେତିକି କୋଷ ଭିତରେ ଆମର ରାସାୟନିକ ପ୍ରକ୍ରିୟା ଯେତିକି ହେଲା ଅର୍ଥାତ୍ କୋଷ ଭିତରେ ଆମର ଯେଉଁ ରାସାୟନିକ ପ୍ରକ୍ରିୟା ହୁଏ ମୁଁ କହିଛି ନା ଶରୀର ଜୀବ ଶରୀର ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ହୁଏ ତାକୁ ଆମେ କ'ଣ କୁହନ୍ତି ଜୈବ ରାସାୟନିକ ପ୍ରକ୍ରିୟା। ଠିକ୍ ସେଭଳି ଭାବରେ ଆମ କୋଷ ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ହେଉଛି ସେଇଟା କାହା ପ୍ରେଜେନ୍ସରେ ହୁଏ ନା ପ୍ରଥମ କଥା ହେଉଛି ସେଇଟା ଏନ୍ଜାଇମ୍ ସାହାଯ୍ୟରେ ହୁଏ। ପ୍ରଥମେ ବୁଝ କାହା ସାହାଯ୍ୟରେ ହୁଏ ତାହେଲେ ଏନ୍ଜାଇମ୍ ସାହାଯ୍ୟରେ ବଡିର ଯେତିକି ଆମର ରାସାୟନିକ ପ୍ରକ୍ରିୟା ହେଉଛି ସବୁଗୁଡ଼ାକ ଏନ୍ଜାଇମ୍ ସାହାଯ୍ୟରେ ହୁଏ। କିନ୍ତୁ ଏନ୍ଜାଇମ୍ କ'ଣ କୁହେ ନା ଏନ୍ଜାଇମ୍ କୁହେ ଯେ ମୋତେ ଗାଇଡ଼ କରିବା ପାଇଁ ଯାହାକୁ ହେଲେ ଗୋଟେ ଦରକାର ଅଛି ବା ଯାହା ଦ୍ୱାରା ହେଲେ ମୁଁ କ'ଣ କରିବି ନା ଗାଇଡ଼ ପାଇଲେ ଯାଇକିନା ମୁଁ ରାସାୟନିକ ପ୍ରକ୍ରିୟା ଗୁଡ଼ାକ କରିବା ପାଇଁ କ'ଣ ସକ୍ଷମ ହେବି। ତେଣୁ ଏଇ ଏନ୍ଜାଇମ୍ଟା କାହା ପ୍ରେଜେନ୍ସରେ ହୁଏ ନା ଭିଟାମିନ୍ର ପ୍ରେଜେନ୍ସରେ ବା ଏହାକୁ ଆମେ ଉପସ୍ଥିତି କହିପାରିବା ତାହେଲେ ଭିଟାମିନ୍ର ଉପସ୍ଥିତିରେ ଯାଇକି ଏନ୍ଜାଇମ୍ କ'ଣ କରେ ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୁଏ କରେ କାରଣ ନା କୋଷ ଭିତରେ ଯାହା ସବୁ ରାସାୟନିକ ପ୍ରକ୍ରିୟା ଦରକାର ହୁଏ ସିଏ ଏନ୍ଜାଇମ୍ ଭିଟାମିନ୍ର ଉପସ୍ଥିତିରେ କରେ ବା ଭିଟାମିନ୍ର ପ୍ରେଜେଣ୍ଟରେ କରେ। ତାହେଲେ ବୁଝ ତାମାନେ ଯଦି ମୁଁ କହିବି ଯେ ଭିଟାମିନ୍ ନାହିଁ ଯଦି ମୁଁ କହିବି ଭିଟାମିନ୍ର ପ୍ରେଜେଣ୍ଟ ନଥିବ ତାହେଲେ ଏନ୍ଜାଇମ୍ କ'ଣ ରାସାୟନିକ ପ୍ରକ୍ରିୟା କରିପାରିବ ଏଇ କୋଷ ଭିତରେ ନା କରିପାରିବ ନାହିଁ। ସେଇଥିପାଇଁ ବୋଲେ କୁହାଯାଏ ଯେ ବଡି ଭିତରେ ଯଦି ଭିଟାମିନ୍ର ଅଭାବ ହେଲା ତାହେଲେ ଆମର କ'ଣ ହେବ ନା ରୋଗ ହେବ। ତାହେଲେ କେମିତି ରୋଗ ହୁଏ ତାହେଲେ ବୁଝେଇ ଦେଉଛି ତୁମକୁ ପିଲେ ଦେଖ ଯଦି ଭିଟାମିନ୍ର ଅଭାବ ହେଲା ତାହେଲେ ଜଣେ ଯିଏ ଗାଇଡ଼ କରୁଛି ଯଦି ସିଏ ନାହିଁ ତାହେଲେ ସିଏ ତା ଧର ଟିଚର ନାହିଁ ତାହେଲେ ଷ୍ଟୁଡେଣ୍ଟ ତାର ଯେତିକି ଇଏ ଜାଣି ସେତିକି କରିବ ସେଇ ଅନୁସାରେ ଏତକ କାର୍ଯ୍ୟ କ'ଣ ନା ସମାପନ ହେଇପାରିବ ନାହିଁ। ଅର୍ଥାତ୍ ଭିଟାମିନ୍ ଯଦି ଭିଟାମିନ୍ର ଉପସ୍ଥିତି ନାହିଁ ତାହେଲେ ଏନ୍ଜାଇମ୍ କେବେ ସକ୍ଷମ ହେଇପାରିବ ନାହିଁ ରାସାୟନିକ ପ୍ରକ୍ରିୟା କରିବା ପାଇଁ କୋଷ ଭିତରେ। ତେଣୁ ଯଦି କୋଷ ଭିତର ରାସାୟନିକ ପ୍ରକ୍ରିୟା ବନ୍ଦ ହେଇଯିବ ତାହେଲେ କୋଷ ଭିତର ରାସାୟନିକ ପ୍ରକ୍ରିୟା ବନ୍ଦ ହେଇଯିବ ମତଲବ ଜୀବ ଶରୀର ଭିତରେ ସମସ୍ତ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ ହେଇଯିବ। ଯଦି ଜୈବ ରାସାୟନିକ ପ୍ରକ୍ରିୟାରେ କିଛି ବି ବ୍ୟାଘାତ ଘଟେ ତାହେଲେ ଆମ ବଡି କ'ଣ ହେବ ନା ଅସୁସ୍ଥତା ଫିଲ୍ କରିବ ଯାହାଫଳରେ କ'ଣ ନା ଆମେ ଧୀରେ ଧୀରେ ରୋଗ ଆକ୍ରାନ୍ତ ହେବା। ଏଇଭଳି ଭାବରେ ଆମର କ'ଣ ହୁଏ ନା ଭିଟାମିନ୍ରୁ ରୋଗ ହୁଏ ଭିଟାମିନ୍ର ଅଭାବ ହେଲେ ଆମର କ'ଣ ହେବ ନା ବଡି ଭିତରେ ରୋଗ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ତାହେଲେ ଭିଟାମିନ୍ କେତେ ପ୍ରକାର ଅଛି ତୁମକୁ ଭଲ ଭାବରେ ଛୋଟବେଳୁ ବା ପିଲାବେଳୁ ଜାଣିଥିବ ଭିଟାମିନ୍। ତାହେଲେ ଭିଟାମିନ୍ ଏ ବି ସି ଡି କେ B12 ଏମିତି ସବୁ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ତାହେଲେ ତୁମ ସାଇଡ଼ରେ ଯଦି ଏବେ ଆଗ ପ୍ରଥମେ ଦେଖ ଯଦି ଦେଖିବା ଯେ ଭିଟାମିନ୍ କେଉଁ କେଉଁ ଖାଦ୍ୟରେ ମିଳୁଛି ତାହେଲେ ପିଲେ ଦେଖ ଭିଟାମିନ୍ ଓ ଖାଦ୍ୟ ଉପରେ ଯଦି ଆଲୋଚନା କରିବା ତାହେଲେ ପ୍ରଥମତଃ ଆମକୁ କ'ଣ କରିବା ନା ଆମେ କହିଥିଲେ ଯେ ଭିଟାମିନ୍ କ'ଣ କ'ଣ ଅଛି ମୁଁ କହିଲି ଭିଟାମିନ୍ ଏ ବି ସି ଡି ଇ କେ ଏମିତି ଅଛି ବିଭିନ୍ନ ପ୍ରକାର। ଯଦି ମୁଁ କହିବି ଏ ମୋତେ ଯଦି ଏ ତାହେଲେ ଏ ଭିଟାମିନ୍ ଏର ଯଦି ଅଭାବ ହେବ କ'ଣ ହେବ ନା ଅନ୍ଧାରକଣା ତାହେଲେ ଅନ୍ଧାରକଣା ପାଇଁ ଯଦି ମୁଁ କହିବି ତାହେଲେ ଭିଟାମିନ୍ ଏ ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ ତାମାନେ ଶାଗ ଖାଇବାକୁ ପଡ଼ିବ ବୁଝିପାରିଲେ କ'ଣ କହିଲି ତାମାନେ ଯେଉଁ ଭିଟାମିନ୍ ଅନୁସାରେ ଆମର ଖାଦ୍ୟ ସବୁ ଖାଇବାକୁ ପଡ଼ିବ। ତାହେଲେ ଏଥିରେ ଯଦି ଦେଖିବା କ'ଣ କ'ଣ ଆସିବ ନା ଶାଗ ଆସିବ ପନିପରିବା ଆସିବ ଫଳ ଆସିବ ପ୍ରାଣୀ ଯେଉଁ ଚର୍ବି ଆସିବ ଉଦ୍ଭିଦ ଜାତ ତେଲ ମଧ୍ୟ ଆସିବ ଅର୍ଥାତ୍ ଉଦ୍ଭିଦ ଠାରୁ ଯେଉଁ ତେଲ ସବୁ ବାହାରୁଛି ସେଗୁଡ଼ାକ ମଧ୍ୟ ଆସିବ କେଉଁଥିରେ ନା ଏଇ ଭିଟାମିନ୍ର ଖାଦ୍ୟରେ ଆସିବ। ବର୍ତ୍ତମାନ ତୁମମାନଙ୍କ ପାଇଁ ହେଉଛି ଗୋଟେ କ୍ୱେଶ୍ଚିନ୍ ପିଲେ ଦେଖ ଆଗ ଗୋଟେ ଅଛି ସ୍କ୍ରିନ୍ ଉପରେ ଗୋଟେ ତୁମକୁ ଦେଖାଯାଉଥିବ ଟେବୁଲ୍ଟେ ଏଇଥିରେ ଆମର କ'ଣ ନା ଭିଟାମିନ୍ ଏ ତାହେଲେ ଭିଟାମିନ୍ ଏ ଦେଇଛି ଭିଟାମିନ୍ ତିନି ଚାରିଟା ଦେଇଦେଇଛି ଦେଖ ଭିଟାମିନ୍ ଏ ଯେଉଁ ଚାର୍ଟ ଅଛି ଏଥିରେ ଭିଟାମିନ୍ର ଅଭାବ ହେଲେ କ'ଣ କ'ଣ ସବୁ ରୋଗ ହେଉଛି ତ ଏଇ ଚାର୍ଟ ପାଇଁ ପିଲାବେଳେ ଆମେ କ'ଣ ବହୁତ ମାଡ଼ ଖାଇଥିଲୁ ଯେ ଏଗୁଡ଼ାକ ଆମର ମନେ ରଖିବା ପାଇଁ ତାହେଲେ ଏଇ ଚାର୍ଟଟା ଭଲ ଭାବରେ ଦେଖିଦିଅ ୟାକୁ ନୋଟ୍ ବି କରିଦିଅ ଯେ କେଉଁ ଭିଟାମିନ୍ର ଅଭାବ ହେଲେ କେଉଁ ରୋଗ ହୁଏ। ଠିକ୍ ଅଛି ତ ପିଲାମାନେ ଆଶା କରୁଛି ଭିଟାମିନ୍ ଭଲ ଭାବରେ ବୁଝିପାରିଥିବ। ଏବେ ଦେଖିବା ଷଷ୍ଠ ପଏଣ୍ଟ ବା ଶେଷ ପଏଣ୍ଟ ଖାଦ୍ୟର ପ୍ରକାର ଭେଦର ଶେଷ ପଏଣ୍ଟ ଯେଉଁଟା ହେଉଛି ଆମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଜଳ। ତ ପିଲାମାନେ ଏବେ ଦେଖିବା ଜଳ ବିଷୟରେ ତାହେଲେ ଜଳ ବିଷୟରେ ଦେଖିବା ତାହେଲେ ତୁମ ଭଳିଆ ଜାଣିଛ ଜଳ ହିଁ ଜୀବନ ଆମେ ପିଲାବେଳୁ ଜାଣିଛୁ ଅର୍ଥାତ୍ ବିନା ଜଳରେ ଆମେ ଜୀବନ ତିଷ୍ଠି ପାରିବ ନାହିଁ ବା କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ତାହେଲେ ଦେଖ ପ୍ରଥମ ପଏଣ୍ଟକୁ ଯଦି ଦେଖିବା ତାହେଲେ ଆମ ବଡିରେ ଯେଉଁ କୋଷ ରହିଲା ତାହେଲେ ସେଲ୍ ଯେଉଁ ରହିଲା ଏ କୋଷର କୋଷ ଜୀବକରେ ପ୍ରାୟ କେତେ ଭାଗ ନା 70-90% ଆମର କ'ଣ ଅଛି ନା ପ୍ରାୟ 70-90% ଆମର କ'ଣ ଅଛି ନା ଜଳ ଅଛି। ଆଚ୍ଛା ଆମ କୋଷର କୋଷ ଜୀବକରେ ଏତେ ଜଳ ଦରକାର କ'ଣ ପାଇଁ ଅର୍ଥାତ୍ ଯଦି ତୁମ କ୍ୱେଶ୍ଚିନ୍ ଆସେ ବଡି ଭିତରେ ଜଳର ଆବଶ୍ୟକତା କ'ଣ ପାଇଁ ହେଉଛି ତାହେଲେ ପ୍ରଥମ ପଏଣ୍ଟକୁ ଯଦି ଦେଖିବା ଏ ଯେଉଁ କୋଷର ସ୍ଥିତି ଆମର ରହିଲା କୋଷଟା ଆମର ତିଷ୍ଠି ରହିବା ପାଇଁ ବା କୋଷର ସ୍ଥିତି ପାଇଁ କ'ଣ ନା ନିହାତି ଭାବରେ ଆମର ଜଳର ଆବଶ୍ୟକତା ଅଛି। ତା ସହିତ କୋଷ ଭିତରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ହେଉଛି ସେଥିପାଇଁ ମଧ୍ୟ କ'ଣ ନା ଜଳର ଆବଶ୍ୟକତା ଅଛି। ସେଥିପାଇଁ କୋଷର କୋଷ ଜୀବକରେ 70-90% ଆମର କ'ଣ ହେଉଛି ନା ଜଳ
ରହୁଛି ଯେଉଁଟା କ'ଣ କରିବ ନା କୋଷର ସ୍ଥିତି ଆଉ ରାସାୟନିକ ପ୍ରକ୍ରିୟା କରିବା ପାଇଁ। ତା ସହିତ ଆମ ବଡିରେ କ'ଣ ହୁଏ ନା ଶରୀରରେ ଜଳକ୍ଷୟର ଭରଣ ପାଇଁ ମଧ୍ୟ ଜଳର ଆବଶ୍ୟକତା ଅଛି ଆମ ପାଇଁ। ତାହେଲେ ଜଳକ୍ଷୟ ଆଉ ଭରଣ କ'ଣ ବୁଝାଉଛି ଦେଖ, ଶରୀରରେ ଜଳକ୍ଷୟ ହୁଏ କିପରି, ତାହେଲେ ତୁମେ ଭଲ ଭାବରେ ଜାଣିଥିବ ଶରୀରରେ ଜଳକ୍ଷୟ ଅର୍ଥାତ ଶରୀରରୁ ଜଳ କେଉଁ କେଉଁ ଭାବରେ ବଡିରୁ ବାହାରକୁ ଯାଉଛି। ତାହେଲେ ପ୍ରଥମ କଥା ହେଉଛି ତୁମେ କହିବ ଝାଳ, ଯେଉଁଟା ଆମ ସ୍ୱେଦଗ୍ରନ୍ଥି ଅନୁସାରେ ଯାଉଛି ଝାଳ ହିସାବରେ। ତାପରେ ହେଉଛି କ'ଣ ନା ପରିସ୍ରା ଆକାରରେ, ଆଉ ଗୋଟେ ହେଉଛି କ'ଣ ନା ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଆମର କ'ଣ ଯାଉଛି ନା ଜଳ ଯାଉଛି। ଆଚ୍ଛା, ନିଶ୍ୱାସ ପ୍ରଶ୍ୱାସରେ ଜଳ ଯାଉଛି, ଅକ୍ସିଜେନ୍ ଯାଉଛି କେମିତି ନା ନିଶ୍ୱାସ ପ୍ରଶ୍ୱାସ, ତମେ ଆଉ ଗୋଟେ ବି ଦେଖିଥିବ ଯେଉଁ ଥଣ୍ଡା ଯଦି ଆମକୁ ହେଉଛି ତାହେଲେ ନିଶ୍ୱାସ ଆମେ ଯେଉଁ ନାକରୁ ତାହେଲେ ଜାଣିଥିବ ତରଳ ପଦାର୍ଥ ଗୋଟେ ବାହାରେ ହଁ ନା ନାହିଁ, ତାହେଲେ ଆକୁ କ'ଣ କୁହନ୍ତି ଗାଉଁଲି ଭାଷା, ତ ମୋ ଭାବରେ ଜାଣିଛ ବେଶୀ କହିବେନି। ତାପରେ ଦେଖ ଆଉ ଯଦି ଆଗକୁ ଯିବା ତାହେଲେ ସେ କ'ଣ କହୁଛି ନା ଶରୀରର ଜଳକ୍ଷୟ, ତାହେଲେ ଏଇ ଶରୀରର ଜଳକ୍ଷୟ ଯେଉଁ ହେଲା ତିନିଟା ଉପାୟରେ ମୁଁ କହିଲି ଝାଳ ପରିସ୍ରା ଆଉ ନିଶ୍ୱାସ, ୟାର ଭରଣା ପାଇଁ ଏଇ ଝାଳର ଭରଣା ପାଇଁ ସେଇଥିପାଇଁ ମୁଁ ଡକ୍ଟର ଆମକୁ କ'ଣ କୁହନ୍ତି ବା ଦୈନନ୍ଦିନ ଜୀବନରେ ଆମକୁ ସମସ୍ତେ ଜାଣିଛେ ଯେ ବଡିକୁ କେତେ ନା 3-4 ଲିଟର ପ୍ରତ୍ୟେକ ଦିନ ପାଣି ଆମକୁ ପିଇବା ଆବଶ୍ୟକ। ସେଇଥିପାଇଁ କୁହାଯାଏ ଯେ ଜଳ ଆମ ବଡିରେ 3-4 ଲିଟର ପ୍ରତ୍ୟେକ ଦିନ ଭିତରକୁ ଯିବା ନିହାତି ଆବଶ୍ୟକ। ସେଇଥିପାଇଁ କାରଣ ଆମ ବଡିରେ ଜଳ କ'ଣ ହେଉଛି ନା କ୍ଷୟ ହେଉଛି, ଅର୍ଥାତ୍ ଶରୀରରେ ଜଳର କ୍ଷୟ ଯୋଗୁଁ ବଡିରେ 3-4 ଲିଟର ପାଣି ଡେଲି କ'ଣ ବଡି ଭିତରକୁ ଏଣ୍ଟ୍ରି କରିବା ନିହାତି ଆବଶ୍ୟକ, ବା ବଡି ଭିତରକୁ ଜଳର ପରିମାଣ 3-4 ଲିଟର ପ୍ରତ୍ୟେକ ଦିନ ଭିତରକୁ ଯିବା ଆସିବା କରିବା ନିହାତି ଆବଶ୍ୟକ। ତାହେଲେ ଯଦି ଦେଖିବା ଆମେ ୟା ପରେ ଦେଖିବା ଯେ ଯଦି ଆମେ କହୁଛେ ଯେ ଯଦି ମନେକର ଆମର ଏତିକି କାମ ଦରକାର ଅଛି କିନ୍ତୁ ଜଳ ଆମେ ଭିତରକୁ ନବାନି, ଅର୍ଥାତ୍ କହିବା ମତଲବ ହେଉଛି କ'ଣ ନା ଯଦି ବଡିରେ ଜଳର ପରିମାଣ କମେଇଗଲା ତାହେଲେ କ'ଣ ହେବ, ଧରାଯାଉ ତୁମକୁ କୁହାହେଉଛି ଏଇ ଯେଉଁ କାମ କରିବା ପାଇଁ ହିଁ ଆମର ଏତିକି ଜିନିଷ ଦରକାର, କିନ୍ତୁ ତୁମେ କହୁଛ ଯଦି ଏତିକି ଜିନିଷ ନହେଲା କମିଲା ତାହେଲେ କ'ଣ ହେବ, ଭଲ ଭାବରେ ତୁମେ ଜାଣିଛ କ'ଣ ହେବ, ତାହେଲେ ବୁଝ ଯଦି ଶରୀରରେ ଆମର ଜଳର ଅଭାବ ହେବ ତାହେଲେ କ'ଣ ହେବ ନା ଆମ ବଡି କ'ଣ ହେବ ନା ଅବଶ ପ୍ରଥମେ ଲାଗିବ, ଅର୍ଥାତ୍ ଆମକୁ ଦୁର୍ବଳ ଲାଗିବ, ତା ସହିତ ଅସୁସ୍ଥତା ମଧ୍ୟ ଦେଖାଯିବ। ଅସୁସ୍ଥତା ଦେଖାଯିବା ସହିତ ବିଭିନ୍ନ ପ୍ରକାର ଛୋଟ ମୋଟ ରୋଗ ଆରମ୍ଭ କରି କ'ଣ ହେଇଯିବ ନା ଆରମ୍ଭ ହେବା ଲାଗି ରହିବ, ତାହେଲେ ବୁଝ। ତାହେଲେ ସେଇଥିପାଇଁ ଆମେ କ'ଣ କହିଲେ ନା ଜଳ ଯେଉଁ କହିଲେ ଯାହାକୁ ଆମେ କହିବା H2O ହେଲା, ତାହେଲେ ଏ ଜଳର ମୁଁ ଯଦି କହିବି ତାହେଲେ କ'ଣ କ'ଣ କହିଦେଉଛି ଆଉ ଥରେ ସମରାଇଜ୍ କରିଦେଉଛି ଜଳକୁ, ତାହେଲେ ଜଳ ମୁଁ କହିଲି ଜଳ ହେଉଛି କ'ଣ ନା ଆମ ବଡିର କୋଷରେ ଯେଉଁ କୋଷ ଜୀବକ ରହିଲା ଯେଉଁଟାକୁ ଆମେ ଇଂଲିଶରେ ସାଇଟୋପ୍ଲାଜମ୍ ବି କୁହନ୍ତି, ତାହେଲେ ସାଇଟୋପ୍ଲାଜମ୍ରେ 70-90% ଜଳ ଅଛି। ତାହେଲେ କ'ଣ ପାଇଁ ଅଛି ଆର ଆବଶ୍ୟକତା ଯଦି ଦେଖିବା କ'ଣ କ'ଣ ନା ଆବଶ୍ୟକତା ହେଉଛି ଆରେ ପ୍ରଥମତଃ ମୁଁ କହିଲି କୋଷର ସ୍ଥିତି, ତା ସହିତ ରାସାୟନିକ ପ୍ରକ୍ରିୟା କରିବ। ଯଦି ଦ୍ୱିତୀୟକୁ ଯିବା ମୁଁ କ'ଣ କହିଲି ନା ଶରୀରରେ ଯେଉଁ ଜଳ କ୍ଷୟ ହେଉଛି ତାର ଭରଣା ନିମନ୍ତେ ଆମକୁ ପ୍ରତ୍ୟେକ ଦିନ ଦୈନିକ କେତେ 3-4 ଲିଟର ପାଣି ଆମକୁ ପିଇବା ନିହାତି ଆବଶ୍ୟକ। ଯଦି ଆମର କୌଣସି କାରଣବଶତଃ ବଡିରେ ଜଳର ପରିମାଣ କମିଲା ଅଭାବ ହେଲା ତାହେଲେ କ'ଣ ହେବ ନା ବଡି ଆମର କ'ଣ ହେବ ଅବଶ ଆଉ ଅସୁସ୍ଥତା ହେବ। ଆଚ୍ଛା, ତା ସହିତ କ'ଣ ହେବ ପିଲା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବ ଶୁଣ, ତାହେଲେ ତମେ ଦେଖିଥିବ ଯଦି କେଉଁଦିନ ତମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଠିକ୍ସେ ନ ପିଇଲ ବା ଥରେ 2 ଥର ପିଇଛ କିନ୍ତୁ ସେଦିନ ପ୍ରବଳ ମାତ୍ରାରେ ଖାଇଛ କିମ୍ବା ଖରାରେ ବୁଲିଛ ତାହେଲେ ସେଠି କ'ଣ ହୁଏ ନା ବଡିର ଟେମ୍ପରେଚର ହାଇ ହେଇଯାଏ, ବଡିର ଟେମ୍ପରେଚର କ'ଣ ହେଇଯାଏ ନା ବଢ଼ିଯାଏ, ହାଇ ହେଇଯାଏ, ଯାହାଫଳରେ କ'ଣ ହେଉଛି ନା ବଡିର ଟେମ୍ପରେଚର ବଢ଼ିଗଲା ମାତ୍ରକେ ଆମ ବଡିରେ ଡିହାଇଡ୍ରେସନ, ଡିହାଇଡ୍ରେସନ କହିଲା ମାତ୍ରକେ ଆମ ବଡିର ଶରୀରରୁ ଯେଉଁ ଆମର ଝାଳ ବାହାରିଯାଏ, ଝାଳ ଆକାରରେ ଯେଉଁ ଆମର ବଡିରୁ ଜଳଟା ସବୁ ଝାଳ ଆକାରରେ ବାହାରିଯାଏ, ପରିସ୍ରା ଆକାରରେ ବାହାରିଯାଏ, ତାହେଲେ ଏଇ ସମୟରେ କ'ଣ ହୁଏ ନା ବଡିରେ ଆମର ଅବଶ ଓ ଅସୁସ୍ଥତା ଯୋଗୁଁ ଆମର ଦେଖିଥିବ ମୂତ୍ରର ରଙ୍ଗ କ'ଣ ହେଇଯାଏ ନା ଈଷତ ହଳଦିଆ, ତୁମେ ଦେଖିଥିବ ଥରଥର ବେଳେ ଈଷତ ହଳଦିଆ କୁହନ୍ତିନି ପିଲାବେଳେ ସୁରିସ୍ ତେଲା, ତାହେଲେ ବୁଝ ତାହେଲେ ଇଏ ହେଉଛି କ'ଣ ନା ମୂତ୍ରର ରଙ୍ଗ କ'ଣ ଆସିବ ଈଷତ ହଳଦିଆ। ୟା ପଛର କାରଣ ପିଲେ କ'ଣ ନା ବଡିରେ ଯଦି ଟେମ୍ପରେଚର ବଢ଼ିଲା ଆଉ ଡିହାଇଡ୍ରେସନ ହେଉଛି ତାହେଲେ ଆମ ଯେଉଁ ଆମ ପରିସ୍ରାରେ ଯେଉଁ ଆମର ଜଳ ଆସୁଛି ପରିସ୍ରା ପାଇଁ ତାହେଲେ ସେଥିରେ କ'ଣ ହେଇଯିବ ନା ୟୁରୋକ୍ରୋମ ନାମକ ଗୋଟେ ବର୍ଣ୍ଣକଣା, ୟୁରୋକ୍ରୋମ ନାମକ ଗୋଟେ ବର୍ଣ୍ଣକଣା ଅଛି, ସେ ଏଦେହରେ କ'ଣ ହେଇଯିବ ନା ପରିସ୍ରାରେ ଆସୁଥିବା ଜଳରେ ଆଡ୍ ହେଇଯିବ, ଯାହାଫଳରେ କି ମୂତ୍ରର ରଙ୍ଗ ପରିବର୍ତ୍ତନ ହେଇଯିବ କ'ଣ ନା ଈଷତ ହଳଦିଆ, ବୁଝିପାରିଲ। ତାହେଲେ ଆଶା କରୁଛି ଏଇ ପର୍ଯ୍ୟନ୍ତ ଭିଡ଼ିଓ ସମସ୍ତେ ଭଲ ଭାବରେ ବୁଝିପାରିଥିବ, ଆଉ ପୂର୍ବ ଭିଡ଼ିଓର ପଢ଼ିସାରିଲା ଦେଖିସାରିଲା ପରେ ଏଇ ଭିଡ଼ିଓକୁ ଯାଇକି ଏହାର ନୋଟ୍ ବନେଇଦିଅ, ଆଗକୁ ପଛ କରି ଭିଡ଼ିଓକୁ ଭଲସେ ଦେଖିଦିଅ। ଏଇ ଭିଡ଼ିଓରେ ଏତିକି, ୟାର ପର ଭିଡ଼ିଓରେ ଆମେ ଦେଖିବା ପୋଷଣର ପ୍ରକାରଭେଦ, ଆମେ ପଢ଼ିଥିଲେ ପୋଷଣ ବିଷୟରେ, ତାପରେ ପଢ଼ିଲେ ଖାଦ୍ୟର ପ୍ରକାରଭେଦ, ତାହେଲେ ଏଠି ଆମେ ଦେଖିବା ୟା ପରେ କ'ଣ ଦେଖିବା ନା ପୋଷଣର ପ୍ରକାରଭେଦ, ଅର୍ଥାତ୍ ପୋଷଣକୁ ଆମେ କେତେ ଆହାରେ ବିଭକ୍ତ କରିଛେ ଆଉ ସେଗୁଡ଼ାକ ସବୁ କ'ଣ କ'ଣ। ତାହେଲେ ଆଜି ପାଇଁ ଏତିକି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ପୂର୍ବରୁ ବି କହିଛି ଏବେ ବି କହିଦେଉଛି ଯେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କନସେପ୍ଟକୁ କ୍ଲାରିଟିର ସହିତ ବୁଝା ହେଉଛି, ଅର୍ଥାତ୍ ଆମେ ଯଦି କହିବା ତାହେଲେ ଏଠି ଆମେ ଗଣିତ ବିଜ୍ଞାନ ଦୁଇଟା ପାର୍ଟ SCP SCL ଭୌତିକ ବିଜ୍ଞାନ, ତା ସହିତ ଜୀବ ବିଜ୍ଞାନ ଉଭୟ ଆମେ ପଢ଼ାଉଛୁ, ତା ସହିତ ସୋସିଆଲ ସାଇନ୍ସ ଆମେ ଯେଉଁଟା କହୁଛେ ଇତିହାସ ଭୂଗୋଳ ଆଉ ଇଂଲିଶ ଏଗୁଡ଼ାକ ମଧ୍ୟ ପଢ଼ାଯାଉଛି। ତାହେଲେ ତୁମର ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ କଥା ଜଣାଇ ଦିଅ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅ। ଧନ୍ୟବାଦ।